ଘୁର ତାଳ ବନେ ବାଇଆ ବସା। ଦିନ ଥିଲା ବାଇ ଚଢ଼େଇର କିଚିରି ମିଚିରି ଶବ୍ଦରେ ପ୍ରକମ୍ପିତ ହେଉଥିଲା ସମଗ୍ର ଗ୍ରାମ୍ୟ ପରିବେଶ। ମାତ୍ର ଏବେ ଆଉ ଶୁଣିବାକୁ ମିଳୁନି ବାଇ ଚଢ଼େଇର ସେଇ କିଚିରି ମିଚିରି ଶବ୍ଦ ସହ ପବନରେ ଦୋଳାୟମାନ ବାଇଆ ବସା। ଧୀରେ ଧୀରେ ବିଲୁପ୍ତ ହେବାକୁ ବସିଲାଣି ବାଇ ଚଢ଼େଇ ଓ ବାଇଆ ବସା। ମହାନଦୀ ଓ ଚିତ୍ରୋତ୍ପଳା ନଦୀବନ୍ଧର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ତାଳ ଗଛ ଓ ଖଜୁରୀ ଗଛରେ ଦେଖିବାକୁ ମିଳିଛି ଅନେକ ବାୟା ବସା। ଓ ଶୁଣିବାକୁ ମିଳୁଛି ବାଇ ଚଢ଼େଇର ସେଇ ମନମତାଣିଆ କିଚିରି ମିଚିରି ଶବ୍ଦ, ଯାହାକୁ ଦେଖି କବି ମନରେ ଆସେ ଅଫୁରନ୍ତ ଭାବାବେଗ। ସେ ସବୁକୁ କାଗଜ କଲମରେ ଜୀବନ୍ୟାସ ଦେବା ପାଇଁ ଯତ୍ନଶୀଳ ହୋଇଉଠେ କବି ଓ ଭାବୁକ ପ୍ରାଣ। ଝଡ଼ ବତାସକୁ ତାର ଖାତିରେ ନଥାଏ, ପବନର ସୁସୁ ଶବ୍ଦରେ ଝୁଲୁଥାଏ ବାଇ ଚଢ଼େଇ ଓ ବାଇଆ ବସା। ପବନର ସୁସୁ ଶବ୍ଦ ସାଙ୍ଗକୁ ମନ ହୃଦୟ ଯେମିତି ଅପୂର୍ବ ମୂର୍ଚ୍ଛନାରେ ଆନ୍ଦୋଳିତ ହୋଇଥାଏ। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ସାଙ୍ଗକୁ ଜଙ୍ଗଲ ହ୍ରାସ ବିଶେଷ କରି ବାଇ ଚଢ଼େଇ ବିଲୁପ୍ତର ମୁଖ୍ୟ କାରଣ ବୋଲି ମତ ଦିଅନ୍ତି ପ୍ରକୃତି ପ୍ରେମୀ। ଯେତେବେଳେ ଛୋଟ ପିଲାଟିଏ କାନ୍ଦୁଥାଏ, ମା ବାଇ ଚଢ଼େଇର ଗୀତ ବୋଲି ତାର ଛୁଆକୁ ଶୁଆଇ ପକାଇଥାଏ। ସେ ଗୀତରେ କହେ, ବାଇ ଚଢ଼େଇରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରାଇ, ଗହିର ବନରୁ ଆଣିବ ପାଚିଲା ବେଲ, ବେଲ ଖାଇ କୁନା ହୋଇବ ଗେଲ। କୃଷକଟିଏ ହେଉ ବା ପଥିକଟିଏ ହେଉ, ଯେତେବେଳେ ବାଟରେ ଯାଏ ବାଇ ଚଢ଼େଇର ଶବ୍ଦ ଓ ବାଇଆ ବସାକୁ ଦେଖି ସେ ଆନମନା ହୋଇଯାଏ। ଯଦି ଗ୍ରାମାଞ୍ଚଳରେ ଜଙ୍ଗଲ କଟା ନଯାଆନ୍ତା ଓ ନୂତନ ଜଙ୍ଗଲ ସୃଷ୍ଟି ହୁଅନ୍ତା, ତାହେଲେ ପ୍ରକୃତି ଏହି ଅନବଦ୍ୟ ସୃଷ୍ଟି ବାଇ ଚଢ଼େଇର ବଂଶବୃଦ୍ଧି ହୋଇପାରନ୍ତା ବୋଲି ମତ ପ୍ରକାଶ କରିଛନ୍ତି ପ୍ରକୃତି ପ୍ରେମୀ। ମୁଁ ରଞ୍ଜନ କୁମାର ବେହେରା, ସହକାରୀ ଶିକ୍ଷକ, ହାଡ଼ିବନ୍ଧ ଉତ୍ତର ପ୍ରାଥମିକ ବିଦ୍ୟାଳୟ। କଥାରେ ଅଛି, ବାଇ ଚଢ଼େଇର କି ଯାଏ ବା କଲେ ବସା ଦୋହଲୁ ଥାଏ। ଏ କଥାର ଏବେ ମର୍ମେ ଅନୁଭବ କରାଯାଏ। ବାଇ ଚଢ଼େଇ ସମଗ୍ର ଜୀବଜଗତରେ ଏକ ବିଚିତ୍ର ଆଶ୍ଚର୍ଯ୍ୟ ଅନନ୍ୟ ପକ୍ଷୀ, ଧୂରିଣ ଶିଳ୍ପୀ। ଟିକେ ଟିକେ ଥଣ୍ଟରେ କହିପାରେନି କଥା, ବୁଣିପାରେ ଶତ ଶତ କୋଣାର୍କର ପ୍ରତିମା ବାୟା ବସା। ହେଲେ ଦେଖିବାକୁ ମିଳୁନାହିଁ ଆଜି ସେ ବାୟା ବସା ତାଳ ଗଛ ବା ନଡ଼ିଆ ଗଛରେ। ପ୍ରଗତିର ନାମରେ ଏ ମାନବ ସମାଜ ଧ୍ୱଂସ କରି ଚାଲିଛି ପ୍ରାକୃତିକ ସବୁଜିମା। ଚାରିଆଡ଼େ ଖାଁ ଖାଁ, ଥୁଣ୍ଟା ଆଉ ଥୁଣ୍ଟା ଗଛ, କଂକ୍ରିଟ ଆଉ କଂକ୍ରିଟର ଅଟହାସ୍ୟ। ଦେଖିବାକୁ ମିଳୁନାହିଁ ବାଇ ଚଢ଼େଇର ରୂପରେଖ। ବାଇ ଚଢ଼େଇ ଏକ ଅନନ୍ୟ ପକ୍ଷୀ, ଯାହାର କଣ୍ଠରୁ ଝରେ କିଚିରି ମିଚିରି ଶବ୍ଦର ସ୍ୱରସମ୍ଭାର, ଆଉ ବହନ କରେ ମହାନ ଗାଥା, ବୁଣିପାରେ କୋଣାର୍କର ପ୍ରତିମା ବାୟା ବସା। ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସନ୍ତୁ ଆମେ ସମସ୍ତେ ସଚେତନ ହୋଇ ପରିବେଶକୁ ସୁରକ୍ଷା ଦେବା, ଜଙ୍ଗଲ ସୃଷ୍ଟି କରିବା, ଏବଂ ପୁଣି ସେଇ ତାଳ ଗଛ ନଡ଼ିଆ ଗଛରେ ଝୁଲିବ ସେଇ କୋଣାର୍କର ପ୍ରତିମା ବାୟା ବସା, ଆଉ ମଞ୍ଜୁଳ ହେବ ସମଗ୍ର ଜୀବଜଗତ। ପୁଣି ଝରିବ ତା'ର ଟିକେ ଟିକେ ଥଣ୍ଟରୁ କିଚିରି ମିଚିରି ଶବ୍ଦର ସ୍ୱର ସମ୍ଭାର, ନିନାଦିତ ହେବ ଚୌଦିକ, ନିନାଦିତ ହେବ ଚୌଦିକ, ନିନାଦିତ ହେବ ଚୌଦିକ। ମୁଁ ଡକ୍ଟର ଚିତ୍ତରଞ୍ଜନ ଜେନା, ଅଧ୍ୟାପକ, ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟ, ନେମାଳ। ବାଇ ଚଢ଼େଇ ସମ୍ପର୍କରେ କହିବାକୁ ଗଲେ, ବାଇ ଚଢ଼େଇ ପ୍ରକୃତିର ଏକ ଅନନ୍ୟ ସୃଷ୍ଟି। ସେ ଗହିର ବିଲ ଏବଂ ନଦୀକୂଳବର୍ତ୍ତୀ ଅଞ୍ଚଳରେ ଥିବା ତାଳ ଗଛ ଏବଂ ଖଜୁରୀ ଗଛ ମାନଙ୍କରେ ବସା ନିର୍ମାଣ କରେ। ତା'ର ବସା ନିର୍ମାଣ କରିବାର ଶୈଳୀ ଶିଳ୍ପୀ ତୁଲ୍ୟ, ତାପରେ କୌଣସି ପକ୍ଷୀ ଏପରି ବସା ନିର୍ମାଣ କରିପାରନ୍ତି ନାହିଁ। ସବୁବେଳେ ବସା ତା'ର ଦୋଳାୟମାନ ଅବସ୍ଥାରେ ରହିଥାଏ, କିଚିରି ମିଚିରି ଶବ୍ଦ ଅନବରତ ଭାବରେ ଶୁଭୁଥାଏ। ବାଟରେ ଯେତେବେଳେ ବାଟୁଟିଏ ଯାଏ, ସିଆଡ଼କୁ ଟିକେ ଦୃଷ୍ଟି ଦେଇ ମନରେ ଆନନ୍ଦ ନେଇ ଆଗକୁ ଅଗ୍ରସର ହୁଏ। କବି ମଧ୍ୟ ବାଇ ଚଢ଼େଇକୁ ନେଇ ଅନେକ କବିତା ରଚନା କରିଛନ୍ତି। ମାଆଟିଏ ମଧ୍ୟ ନିଜ ସନ୍ତାନକୁ ଯେତେବେଳେ ପ୍ରବୋଧନା ଦିଏ, ସେତେବେଳେ ବାଇ ଚଢ଼େଇ ସମ୍ପର୍କରେ ଗୀତଟିଏ ଗାଏ, ଆରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ, ଗହିରୁ ଆଣିବ ପାଚିଲା ବେଲ, ବେଲ ଖାଇ କୁନା ହୋଇବ ଗେଲ। କିନ୍ତୁ ଏଇ ଗଛଗୁଡ଼ିକରେ ଯେଉଁ ରହିଛି ତାଳ ଗଛ, ଖଜୁରୀ ଗଛ, ସେଥିରେ ବହୁ ଗୃହ ଉପକରଣ ସାମଗ୍ରୀ ସବୁ ତିଆରି ହେଉଥିଲା, ଆଉ ତାକୁ ଲୋକ ଘରେ ବ୍ୟବହାର କରୁଥିଲେ। କିନ୍ତୁ ବର୍ତ୍ତମାନ ସେସବୁ ସାମଗ୍ରୀ ବଜାରରେ ଉପଲବ୍ଧ ହେଲାଣି, ଯେଉଁଥିପାଇଁ ଲୋକମାନେ ଏ ବୃକ୍ଷଗୁଡ଼ିକୁ ଅନାବଶ୍ୟକ ମନେ କରି କାଟି ଦେଉଛନ୍ତି। ଯଦି ଜନସାଧାରଣ ସଚେତନ ହେବେ, ତାହେଲେ ନିଶ୍ଚିତ ଭାବରେ ଏ ବିଲୁପ୍ତ ହେବାକୁ ଯାଉଥିବା ଏ ପକ୍ଷୀଟିର ବଂଶବୃଦ୍ଧି ହୋଇପାରିବ। କଟକ ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ତୁମାଣି ଟିଭି।